ମୁଁ କହିବା ପାଇଁ ଚାହିଁବି ଏବଂ ସାରା ରାଜ୍ୟବାସୀଙ୍କୁ ମଧ୍ୟ ଦେଖାଇବା ପାଇଁ ଚାହିଁବି ଝୁଲାପୋଲ କେଉଁଭଳି ଭାବରେ ଚିଫ୍ ଇଞ୍ଜିନିୟରଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଆସି ଝୁଲାପୋଲର ଯେଉଁ ପୋଲଟି ରହିଛି ତାକୁ ଟିକ୍ନିକ୍ ଭାବେ ନିରୀକ୍ଷଣ କରୁଛନ୍ତି। ଆମେ ଯଦି କହିପାରିବା ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ସେ କହିଥିଲେ କି ସମ୍ପୂର୍ଣ୍ଣ ଭାବରେ ମୁଁ ନିରୀକ୍ଷଣ କରିସାରିଲା ପରେ ଯାହା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବି। ଅନ୍ୟପଟେ ଆମେ କହିବା ଯେଉଁ ଆଠଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ଯେଉଁ ସହକାରୀ ଅଧିକାରୀ ରହିଛନ୍ତି ତାଙ୍କୁ କେଉଁଠି ନା କେଉଁଠି ଯେଉଁ ଚିଫ୍ ଇଞ୍ଜିନିୟର ରହିଛନ୍ତି ଏକ ପ୍ରକାର ତାଗିଦ କରିଥିଲେ କାହିଁକି ଏ କଳଙ୍କି ଲାଗିଥିଲା। ଏ କଳଙ୍କି ଆଜିର କଳଙ୍କି ନୁହେଁ, ଏ କଳଙ୍କି ଦୀର୍ଘ ଦିନର। ଏଠି କେଉଁଠି ନା କେଉଁଠି କଥା ଉଠୁଛି ଯେଉଁ ଆଠଗଡ଼ର ସହକାରୀ ଯନ୍ତ୍ରୀ ଅଛନ୍ତି ସିଏ କାମକୁ ତଦାରଖ କରୁନଥିଲେ। ଆମେ ଯଦି ଗୋଟେ ପଟେ ସ୍ପଷ୍ଟ କହିପାରିବା ଯେଉଁ ଝୁଲା ପୋଲଟି ଯାହାକି 100 ବର୍ଷର ଗ୍ୟାରେଣ୍ଟି ରଖୁଥିଲା 16 ବର୍ଷ ଭିତରେ ଏହା କେମିତି ସମ୍ପୂର୍ଣ୍ଣ ଭାବେ ନିଷେଧାଦେଶ କରାଗଲା, ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଗଲା, ଇଏ କେଉଁଠି ନା କେଉଁଠି ଏକ ପ୍ରକାର ବଡ଼ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଯଦି କହିବା ଯେଉଁ ପଞ୍ଚକ ବଡ଼ ଓଷା ତାକୁ ପ୍ରଶାସନ ଦୃଷ୍ଟିରେ ଆଖି ଆଗରେ ରଖି ଝୁଲାପୋଲ ସେତୁରେ ଯେଉଁ 144 ଧାରା ଜାରି କରାଗଲା ଶ୍ରଦ୍ଧାଳୁମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆମେ କେଉଁଠି ନା କେଉଁଠି କହିପାରିବା ଯେଉଁ ଚିଫ୍ ଇଞ୍ଜିନିୟର ଆସିଛନ୍ତି ଏକ ବଡ଼ ଧରଣର ଖୁଲାସା ହେବ, କାରଣ ସିଏ ସ୍ପଷ୍ଟ କରିବେ ଝୁଲାପୋଲଟି ଆଉ କେତେ ଦିନ ଯିବ ଏବଂ ଝୁଲାପୋଲର କ'ଣ କ'ଣ ସବୁ ନଷ୍ଟ ହୋଇଛି। ସିଏ କୌଣସି ଜିନିଷ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି, ଯେପର୍ଯ୍ୟନ୍ତ ସେ ସ୍ପଷ୍ଟ କରିନାହାନ୍ତି ସେପର୍ଯ୍ୟନ୍ତ ଝୁଲାପୋଲକୁ ନେଇକି କୌଣସି ପ୍ରକାର ସୂଚନା ମିଳିପାରିବ ନାହିଁ। ଅନ୍ୟପଟେ ଯଦି କହିବା ଯେଉଁ ଚିଫ୍ ଇଞ୍ଜିନିୟର ଆସିଛନ୍ତି ଯାହାକି ଦେଖୁଛନ୍ତି 5 ଜଣିଆ ଟିମ୍ ମଧ୍ୟ ତାଙ୍କ ସହିତ ଅଛନ୍ତି, ସେ କେଉଁଠି ନା କେଉଁଠି ଏକ ପ୍ରକାର ପ୍ରଶ୍ନ ଉଠାଇଛନ୍ତି। ଝୁଲା ପୋଲଟି ସମ୍ପୂର୍ଣ୍ଣ ଭାବରେ ଯେଉଁ ମେଣ୍ଟେନାନ୍ସ କରାଯାଏ ସଠିକ୍ ଭାବରେ ମେଣ୍ଟେନାନ୍ସ କରାଯାଇ ନାହିଁ ଏବଂ ଯେଉଁ କଳଙ୍କି ଖାଇଛି ସେ କଳଙ୍କିର ସୂଚନା ମଧ୍ୟ ତାଙ୍କୁ ଦିଆଯାଇ ନାହିଁ। ହୁଏତ ଯଦି ସୂଚନା ଦିଆଯାଇଥାନ୍ତା ଯେ ଝୁଲା ପୋଲଟି ଆଜି 144 ଧାରା ଜାରି କରାଯାଇ ପାରିନଥାନ୍ତା, ଶ୍ରଦ୍ଧାଳୁମାନେ ସଠିକ୍ ଭାବରେ ଆସିଥାନ୍ତେ, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଥାନ୍ତେ। ଯେ କେଉଁଠି ନା କେଉଁଠି ଯେଉଁ ଜିଲ୍ଲା ପ୍ରଶାସନ ରହିଛି ଗୁଜୁରାଟର ଟ୍ରାଜେଡ଼ି ପରେ ଭୟଭୀତ ହୋଇଯାଇଛନ୍ତି, ଭୟଭୀତ ହେବା ପରେ ଝୁଲା ପୋଲଟିକୁ ସଙ୍ଗେ ସଙ୍ଗେ ନିରୀକ୍ଷଣ କରିଛନ୍ତି, ଯାହାକି କଲିକତାରୁ ବିଶେଷଜ୍ଞ ଦଳ ପଠାଇଥିଲେ। କଲିକତାରେ ବିଶେଷଜ୍ଞ ଦଳ ଯେଉଁ ରିପୋର୍ଟ ଦେଇଥିଲେ କି ଝୁଲା ପୋଲଟି ଅସୁରକ୍ଷିତ ରହିଛି, ତାପରେ ଯାଇ ପ୍ରଶାସନ 144 ଧାରା ଜାରି କରିଥିଲା। ଆମେ ଯଦି କହିବା ଏଯାବତ୍ ଯେଉଁ ଝୁଲା ପୋଲରେ ଯାହା ପଞ୍ଚୁକର ଶେଷ ଦିନରେ ପ୍ରଶାସନ ପକ୍ଷରୁ 200 ଯାତ୍ରୀଙ୍କୁ ଯିବା ପାଇଁ କୁହାଯାଇଥିଲା, କିନ୍ତୁ ଆମେ କହିବା ଯେଉଁ ପୂର୍ବରୁ ଯେତେବେଳେ ଝୁଲା ପୋଲ ଉଦ୍ଘାଟନ କରାଯାଇଥିଲା ହଜାରେ ହଜାରେ ପରେ 800, 800, 600, 600ରୁ 400, 400ରୁ 200, 200 ପରେ ସମ୍ପୂର୍ଣ୍ଣ ଭାବରେ 144 ଧାରା ଜାରି କରାଗଲା। ଯେତେବେଳେ ଏନେଇ ଆମେ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ମଧ୍ୟ ପ୍ରଶ୍ନ କରିଥିଲୁ, ସେ କହିଥିଲେ କି ଯେଉଁ 144 ଧାରା ଜାରି କରାଯାଇଛି ବ୍ରିଜ୍ଟି ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ ଅଛି, ବ୍ରିଜ୍ର ମରାମତିର ଆବଶ୍ୟକତା ରହିଛି, ମରାମତି କରାଗଲା ପରେ ପୁଣି ଦର୍ଶକ ଯାହାକି ଶ୍ରଦ୍ଧାଳୁମାନଙ୍କ ପାଇଁ ବ୍ରିଜ୍ ଖୋଲାଯିବ। ଆମେ କେଉଁଠି ନା କେଉଁଠି ଯେଉଁ ପ୍ରଶ୍ନ ଉଠୁଛି ଏ ଝୁଲା ପୋଲଟି ଯେଉଁ ବିଭାଗୀୟ ଯନ୍ତ୍ରୀ ରହିଛନ୍ତି ମିଲି ଭଗତରେ କାମ ଚାଲିଛି, କାରଣ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ ଏ ଚିତ୍ର ମଧ୍ୟ ରାଜ୍ୟବାସୀ ଦେଖୁଥିବେ ଯେଉଁ ଐତିହାସିକ ଧବଳେଶ୍ୱର ଝୁଲା ସେତୁ ଯାହାକି ଏସିଆ ମହାଦେଶର ଅନ୍ୟତମ ସର୍ବବୃହତ ଝୁଲା ସେତୁ, ଏ ଝୁଲା ସେତୁଟି ରକ୍ଷଣାବେକ୍ଷଣ ଅଭାବରୁ ଏ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାକୁ ବସିଲାଣି। ଆମେ ଏଠି ପ୍ରଶ୍ନ କରିବା ରାଜ୍ୟ ସରକାରଙ୍କୁ ମଧ୍ୟ କହିବା ଯେ ରାଜ୍ୟ ସରକାରଙ୍କ ତହବିଲରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, 16 ବର୍ଷ ଭିତରେ ବ୍ରିଜ୍ଟି କାହିଁକି 144 ଧାରା ଲାଗିଲା, 16 ବର୍ଷ ଭିତରେ ବ୍ରିଜ୍ଟି କାହିଁକି ମରାମତିର ଆବଶ୍ୟକତା ପଡ଼ିଲା, ପ୍ରତିବର୍ଷ ମେଣ୍ଟେନାନ୍ସ ହେଉଛି, ବିଭାଗୀୟ ଅଧିକାରୀମାନେ ଆସୁଛନ୍ତି, ପ୍ରତିବର୍ଷ ପଞ୍ଚକ ବଡ଼ଓଷା ପୂର୍ବରୁ ବୈଠକ ବସୁଛି, ସେ ବୈଠକରେ ଜିଲ୍ଲାପାଳ ଆସୁଛନ୍ତି, ଉପଜିଲ୍ଲାପାଳ ଆସୁଛନ୍ତି, ଆର୍ଡି ବିଭାଗର ଅଧିକାରୀ ଆସୁଛନ୍ତି, ପିଡବ୍ଲ୍ୟୁଡି ବିଭାଗର ଅଧିକାରୀ ଆସୁଛନ୍ତି, ସେ କାହିଁକି ତତ୍ପରତା ଦେଖାଇଲା ନାହିଁ। ଯେତେବେଳେ ଗୁଜୁରାଟରେ ଘଟଣା ଘଟିଲା ଗୁଜୁରାଟ ପରେ କାହିଁକି ତତ୍ପରତା ଦେଖାଇଲେ ଆମେ କହିପାରିବା କେଉଁଠି ନା କେଉଁଠି ଏ ଝୁଲା ପୋଲକୁ ସମ୍ପୂର୍ଣ୍ଣ ଭାବରେ ଧବଳେଶ୍ୱର ଝୁଲା ପୋଲ ନିକଟରୁ ଆମେ ଦେଖୁଥିଲେ ସିଧାସଳଖ ଦୃଶ୍ୟ। ସୁଶାନ୍ତ ସାହୁ ପ୍ରତିନିଧି ରହିଥିଲେ।